ଆଜ୍ଞା, ଆମ ଓଡ଼ିଶା ଆଗଉଛି, ଆମ ଓଡ଼ିଶାର ଲୋକମାନେ ଉନ୍ନତି କରୁଛନ୍ତି, ଆମ ଓଡ଼ିଶାରେ ଥିବା ନାରୀ ସଶକ୍ତ ହେଉଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି, ଆଉ ନାରୀ ଆଜି ବହୁତ ଆଗରେ, ଆଉ ସ୍ପେସିଫିକ୍ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ଆଦିବାସୀ ଶ୍ରେଣୀର ଲୋକ ରହୁଛନ୍ତି କି ପାହାଡ଼ିଆ ଅଞ୍ଚଳର ଲୋକ ରହୁଛନ୍ତି, ସେମାନେ ବେଶୀ ଡେଭଲପ୍ କରୁଛନ୍ତି। ଏଇସବୁ କଥା ଶୁଣି ଶୁଣି ମୋ କାନ ବିନ୍ଧିଲାଣି, ମୋ ମୁଣ୍ଡ ଟିଣ ହେଲାଣି, ମୁଁ ଶୁଣିପାରିବିନି। ଆଜ୍ଞା, ସବୁଯାକ ଆଜ୍ଞା କାଗଜପତ୍ରରେ ମିଛ, ଦେଖନ୍ତୁ। ଆପଣ ଏବେ ଭାବିବେ ଏ ବୁଢ଼ୀ ଲୋକ ଜଣଙ୍କ ଗଛକୁ ବାଡ଼ଉଛନ୍ତି, ଏଇଟାରେ କ'ଣ ଚାନ୍ଦିନୀ ଦେଖାଉଛି? ଆଜ୍ଞା, ଏଇଟା ଦେଖାଉଛି କ'ଣ ବାଡ଼ଉଛନ୍ତି ଖାଲି ଦେଖନ୍ତୁ, ଆଉ ତଳେ କ'ଣ ପଡ଼ୁଛି ଦେଖନ୍ତୁ। ଆଜ୍ଞା, ହଁ, ଇଏ ହେଉଛି ଲିମ୍ବ ଗଛ, ଆଉ ଲିମ୍ବ ଗଛର ଫଳକୁ ଏ ମାଆ ମାନେ ଗୋଟଉଛନ୍ତି, ଆଉ ଗୋଟେଇଲା ପରେ କ'ଣ କରୁଛନ୍ତି ତାଙ୍କ ମୁହଁରେ ଶୁଣନ୍ତୁ। ଗୋ ଗୋଲ ଗୋଲା କରି ଡଙ୍ଗର ଡଙ୍ଗର ଧେଇଁ ଧେଇଁ ବୁଲୁଛୁ, କିଆଁଟା ଆଜି 20 ଟଙ୍କା ଦେଲେ ଫୁଣି ହେତା, 10 ଟଙ୍କା କି କିଆଁଟା ପୋଷଉଛେ, ଗୋଚାକେ ବୁଟାକେ କେତେ ଗୋଲ ଗୋଲା କର ପରିଶ୍ରମ ହି ହି ବୁଲୁଛୁ, 20 ଟଙ୍କା ଦେଲେ ଫୁଣି ଆମକେ ଗୋଟେ ଲାଭ ଦେତା, କେତେ ଗୋଲ ଗୋଲା ଲିମ୍ ଫଲ ବେଟି ବେଟି ବୁଲୁଛୁ, ଡଙ୍ଗର ଡଙ୍ଗର ବୁଲୁଛୁ, ଆମର ଡଙ୍ଗର ତଲେ ତ ଡଙ୍ଗରେ ନା ଠାନ୍ନି କି ଭଟାନି ଆଟନି କି କିଛିଟା ନି, ଡଙ୍ଗରକେ ଗଲେ ତ ହଉଛେ ଗୋ, ଡଙ୍ଗରକେ ନି ଗଲେ ନି ହେବା। ଭଗବାନ, ମାନେ ଭାବନ୍ତୁ ଏମାନେ କେତେ ନିରୀହ, ବାଘ ଭାଲୁର ଭୟ ଥାଇକି ବି ସେମାନେ ଆସି ଏଠି ଲିମ୍ବ ଫଳ ଗୋଟେଇ ଗୋଟେଇ ନଉଛନ୍ତି, ଆଉ ତାର ମୂଲ୍ୟ ତାଙ୍କୁ 10 ଟଙ୍କା ବି ଏକା ମିଳୁନି, କିଲୋ 10 ଟଙ୍କା ବି ମିଳୁନି। ମାନେ ଆଉ ମୁଁ କହିବାର ମାନେ ହେଉଛି 10 ଟଙ୍କା ମିଳୁ କି 15 ଟଙ୍କା ମିଳୁ 20 ଟଙ୍କା ମିଳୁ, ଆଜି ଯଦି ଏମାନେ ବାଘ ଭାଲୁକୁ ଭୟ ନ କରିକି ଜୀବନକୁ ପଛରେ 10 ଟଙ୍କାକୁ ଆଗରେ ରଖି ଯାଇ ସେଠି କାମ କରୁଛନ୍ତି କି ଫଳ ଗୋଟଉଛନ୍ତି, ତ ଭାବନ୍ତୁ ଏମାନେ କେତେ କଷ୍ଟ କେତେ ଯନ୍ତ୍ରଣାରେ ଅଛନ୍ତି। ଆଉ ଏଇଥିରେ ଆମ ସରକାର କହୁଛନ୍ତି ଆମ ରାଜ୍ୟ ଆଗଉଛି, ଆମ ନାରୀ ସଶକ୍ତି, ଏଇ ସଶକ୍ତି 20 ଟଙ୍କା ପାଇଁ 10 ଟଙ୍କା ପାଇଁ? ଆଜ୍ଞା, 20 ଟଙ୍କା 10 ଟଙ୍କା ପାଇଁ ଯଦି ଗୋଟେ ନାରୀ ତା ଜୀବନ ସହିତ ଖେଳିକି ମାତ୍ର ସେଠି ଗୋଟେ ମଞ୍ଜି ଗୋଟଉଛି, ଆମ ନାରୀ କେତେ ସଶକ୍ତ? ସେ ମା କ'ଣ କହୁଛନ୍ତି ଶୁଣନ୍ତୁ। ଲିମ୍ଫଲ ବେଟି ଏସୁଁ ଝାଡ଼ ଜଙ୍ଗଲ ନେ ଡଙ୍ଗର ପତର ନେ 10 ଟଙ୍କାକେ ଆମକେ କିଆଁଟା ପୋଷାବା, 20 ଟଙ୍କାକେ 30 ଟଙ୍କା ଦେଲେ ବନେ ପୋଷାବା, ଭାଲୁ ଗୋଟେ ମାକର ଗୋଟେ ଡୁର୍କା ଗୋଟେ କେତେ କଥା ଅଛି ନେଲେ ଆର ସୁକାଶୁଁ। ମାଉସୀ କହୁଛନ୍ତି ପାହାଡ଼ ପାହାଡ଼ ସିଏ ଖରା ତରାରେ ବୁଲୁଛନ୍ତି, ସାମାନ୍ୟ କିଛି ଟଙ୍କାଏ 2 ଟଙ୍କା 10 ଟଙ୍କା ପାଇଁ, ଦେଖୁନାହାନ୍ତି ସାଙ୍ଗରେ ପାଣି ବୋଟଲ ନେଇକି ଆସୁଛନ୍ତି ତାଙ୍କ ଭୋକ ମାରିବା ପାଇଁ, କ'ଣ ପାଇଁ? ତାଙ୍କ ପାଖରେ ଏତିକି ବି ପଇସା ନାହିଁ ସେ ଦିନଭର ଖାଇକି ରହିପାରିବେ। ଏଇଥିରେ ଆମର ରାଜ୍ୟ ଆଗଉଛି। ଗୋଟେ ଡୁର୍କା ଗୋଟେ ମାକର ଗୋଟେ ବାସି ପ୍ୟାନ୍ ଧରି କରି ଆସୁଛୁ, ଆରୁ ସେ ଲିମ୍ଫଲ ଗୋଟେ ଗୋଟେ ବେଟୁଛୁ, ଆଣଉଛୁ, ଶୁଖଉଛୁ, ବିକୁଛୁ, 5 ଟଙ୍କା 6 ଟଙ୍କା ହଉଛେ, କେନ୍ 20 ଟଙ୍କା କି 25 ଟଙ୍କା ଦେତା ବେଲେ ଆମକେ ଲାଭ ହେତା ଶୁଣି, କେତେ କିସ୍ମତେ ବେଟୁଛୁ ଆମେ ଗଲ ଗଲା ହି କରି, ପଚିଆ ମାନେ ଏଇଟା ବି ବନେଟା ଦିଅ, ଏଇଟା ବି କେଚ କେଚାଟା କେନ୍ତାଟା ମ୍ୟାଟ ସେଙ୍ଗରଟା ବୋଲି କରି କହୁଛେ ସେ କଚିଆ ବି। ଏଇ 5 ଟଙ୍କା 10 ଟଙ୍କା ଫଳରେ ବି ଦଲାରୀ ଖାଇ ଦଉଛନ୍ତି? ଜଗନ୍ନାଥେ ପ୍ରଭୁ, ମଣିଷକୁ କଷ୍ଟ ଦିଅ, ଏତେ ବି କଷ୍ଟ ଦିଅନି ଭାଇ। ଯୋଉ ବଡ଼ ବଡ଼ ଡେଙ୍ଗୁରା ଆମ ସରକାର ପିଟୁନାହାନ୍ତି, ତା ଭିତରୁ ଯଦି ସତରେ ଏଇ 10 ଟଙ୍କା 5 ଟଙ୍କାର ବି କାମ ସେମାନଙ୍କ ପାଇଁ କରିବେ ନା, ସେମାନେ ଆଜ୍ଞା ବହୁତ ଖୁସି ହେବେ। ଖାଲି କାଗଜପତ୍ରରେ ବାହା ବାହା ନେଲେ କିଛି ହେବନି ଆଜ୍ଞା, ଯେତେବେଳେ ଏଇ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ପାଣି ପିଇକି ପେଟ ପୁରଉଛନ୍ତି, ଭାଲୁ ବାଘଙ୍କୁ ନ ଡରିକି ତାଙ୍କ ଭିତରେ ଜୀବନକୁ ପାଣି ଛଡ଼ାଇ ଯାଇ ମଞ୍ଜି ଖୋଜି ଆଣି 5 ଟଙ୍କାରେ ଦିନକୁ ବିକ୍ରି କରୁଛନ୍ତି, ଆଠୁ ଦୁଃଖ କଥା ଆଜ୍ଞା କିଛି ହେଉ ନାହିଁ। ଆଜ୍ଞା, ଇଏ ହେଉଛି ନୂଆପଡ଼ାର ସିନାପାଲି ଆଉ ଖଡ଼ିଆର ଅଞ୍ଚଳର ଉପାନ୍ତ ଅଞ୍ଚଳ, ଏଇଠି ଲୋକମାନେ ଏତିକି ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ ନାଁରେ କେତେ ବଢ଼ିଆ ବଢ଼ିଆ ପ୍ରଘଟ ହେଉଛି। ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି ସେମାନେ ଆମ ପାଇଁ ସ୍ପେଶାଲ।
ସେମାନଙ୍କ ପାଇଁ ଆମେ ଏଟା କରୁଛୁ, ସେମାନଙ୍କ ପାଇଁ ଆମେ ଛତୁ କରୁଛୁ, ଚୋପା କରୁଛୁ, ଏଇଆ କରୁଛୁ। ଛାଡ଼ନ୍ତୁ ଆଜ୍ଞା, ଏମାନଙ୍କୁ କହିକି ବି ମୋର କିଛି ଲାଭ ନାହିଁ, ଖାଲି ଆପଣମାନଙ୍କ ଆଖି ସାମ୍ନାକୁ ଆଣିବା ମୋର ଦାୟିତ୍ୱ, ଯେଉଁ ଦାୟିତ୍ୱ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଆପଣଙ୍କ ଦାୟିତ୍ୱ, ଆପଣଙ୍କ ମନ୍ତବ୍ୟ ଆପଣ ଇନବକ୍ସରେ ଲେଖିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ଦେଇଥିବା ଭିଡ଼ିଓ ମୁଁ ସମସ୍ତଙ୍କ ଆଖି ସାମ୍ନାକୁ ଆଣେ, ତାହେଲେ ଆପଣ ଭିଡ଼ିଓ କରନ୍ତୁ ଆଉ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଆଜ୍ଞା, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।